ହ୍ୟାଲୋ ଭାଇ ଓ ଭଉଣୀମାନେ ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି ପି ଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ପି ଏମ୍ କିଷାନ ସମ୍ମାନ ନିଧି ଯୋଜନାର ପନ୍ଦରତମ କିସ୍ତି ଏବେ କିଛି ଦିନ ଆଗରୁ ଚାଷୀ ଭାଇମାନଙ୍କୁ ମିଳିଛି କିନ୍ତୁ ଏଥର ଯେଉଁ କିସ୍ତି ଗୁଡ଼ାକ ଆସିବ ସେ କିସ୍ତି ଗୁଡ଼ାକରେ ଅଧିକ ଟଙ୍କା ଆସିବ କାହିଁକି ଅଧିକ ଆସିବ ନା ଯେଉଁ ଛଅ ହଜାର ଗୋଟେ ବର୍ଷରେ ମିଳୁଥିଲା ସେଇ ଛଅ ହଜାର ଟଙ୍କାକୁ ବୃଦ୍ଧି କରି ବାର ହଜାର ଟଙ୍କା କରାଯାଇଛି ସରକାର ଘୋଷଣା କରିଦେଇଛନ୍ ଯେ ଏଥର ଚାଷୀ ଭାଇମାନଙ୍କୁ ଛଅହଜାର ଟଙ୍କା ଦିଆଯାଉଥିଲା ତା ବଦଳରେ ବାର ହଜାର ଟଙ୍କା ପ୍ରଦାନ କରାଯିବ ପୂର୍ବରୁ ଗୋଟେ ବର୍ଷରେ ଛଅ ହଜାର ଟଙ୍କା ମିଳୁଥିଲା ସେ ଛଅ ହଜାର ଟଙ୍କାକୁ ତିନୋଟି କିସ୍ତି ମାଧ୍ୟମରେ ଦୁଇ ଦୁଇ ହଜାର କରିଦେଉଥିଲେ କିନ୍ତୁ ଏଥର ବାର ହଜାର ଟଙ୍କା ଦିଆଯିବ ଏହି ବାର ହଜାର ଟଙ୍କାକୁ ଗୋଟେ ବର୍ଷରେ କେତୋଟି କିସ୍ତି ମାଧ୍ୟମରେ ପ୍ରଦାନ କରାଯିବ କେ ଜାଣି କିନ୍ତୁ ଏଥର ଗୋଟେ ବର୍ଷରେ ବାର ହଜାର ଟଙ୍କା ସରକାର ଆପଣମାନଙ୍କୁ ପ୍ରଦାନ କରିବେ ଯଦି ଆପଣ ଜଣେ ଚାଷୀ ତାହେଲେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ରେଜିଷ୍ଟ୍ରେସନ କରିଛନ୍ତି କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରାନ୍ତୁ ଯଦି କରିଛନ୍ତି ଆପଣମାନେ ଲାଭ ନେଉଛନ୍ତି କି ନାହିଁ ଜାଣନ୍ତୁ ତା ଛଡ଼ା ଆପଣମାନଙ୍କୁ ଏଇ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ବୃଦ୍ଧି ଅପଡ଼େଟ୍ଟି କିପରି ଲାଗିଲା ପି ଏମ୍ କିଷାନ ସମ୍ମାନ ନିଧି ଯୋଜନାର ପନ୍ଦରତମ କିସ୍ତି ପରେ ଏବେ ଷୋହଳତମ କିସ୍ତି ଆସିବ ଏହି ଷୋହଳତମ କିସ୍ତି ଅଳୁ ତ ଆର ବର୍ଷ ଦୁଇହଜାର ଚବିଶ ହୋଇଯାଇଥିବ ଏହି ଦୁଇହଜାର ଚବିଶ ଠାରୁ ବାର ହଜାର ଟଙ୍କା ଆପଣମାନଙ୍କୁ ପ୍ରଦାନ କରାଯିବ ତେଣୁକରି ଆପଣମାନେ ସତର୍କ ହୋଇ ରୁହନ୍ତୁ ଆପଣ ଯଦି ପନ୍ଦରତମ କିସ୍ତି ଟଙ୍କା ପାଇନାହାନ୍ତି ତାହେଲେ ଆପଣ